रब भाई हाँ हाँ चल ये भिडियोटा भल भाइराल हो हाँ आम कर चल चल न चल चल तू भुवनेश्वर रोच ना कौन रोज ना आसिल ए आइलिनी 3-4 दिन हम हाँ हॉस्टेल छुट्टी देदेले तो नुआ वर्ष छुट्टी आई देखिए आम कौन गोटे फिस्ट फिस्ट प्लान करिया चल आम रील्स करिया चल हौ चल ମନ କରନି ଦଇତାରି ଏ ଅବୁଝା ମାଟାର ଅଳି ତମେ ପୂରଣ କର ନା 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 କାହିଁକି ନା ମନେ ଅଛି ନା ପିଲାଦିନେ ଯୋଉ ଜେଜେବାପା ଘରୁ ଗପ କହୁଥିଲେ ଭୂତ ଗପ କହୁଥିଲେ କେତେ ଭୟ ଲାଗେ କୁହନି ଭୂତ ଗପଟା ଭୟ ମାନେ କେତେ ଡର ଡରିକି ଆମେ ମୂର୍ତ୍ତି ପକେଇଛି ହଁ ଦେଖୁନ ମୂର୍ତ୍ତିକୁ ଉଦା କରିଦେଇଛି ଏଇଥିପାଇଁ ମୁଁ ଏଇ ଛୁଆ ମିଶେ ନା ରବି କଣ ତାରି କଥା ଗୋଟେ ଧରି ବସିଛ ନା ଆ ବସ କଣ ଗୋଟେ ତାରି କଥା ନେଇକି ଏତେ ରାଗ କରୁଛନ୍ତି ମାସେ 2 ମାସ ବଡ ହବ ଖାଲି କହୁଛି ହେଲା ବଡ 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 ବୋଲି ତୁ ତ ଜାଣିଛୁ ସେଇ କଥା ସେ ରାଗୁଛି କଣ ପାଇଁ ସେ କଥା ଗୋଟେ କହୁଛି ଏ ରବି ଆଉ ଗୋଟେ ଅଲଗା କଥା କଣ ଗୋଟେ ପକାଅ ହଉ ଯଦି ଭୂତ କଥା ଆମ ଚାଲିଛି ତାପରେ ଆଜି ଗୋଟେ ବର୍ତ୍ତମାନ ଗୋଟେ ଭୂତ କାହାଣୀ କହିବି ଗୁଡେ ସେଇ ଭୂତ କଥା ପକେଇଲା ଫଲୋ କରିବି ଗୋଟେ ଭୂତ କାହାଣୀ କହିବ ଆଉ ଶୁଣିବା ଦେଖିବା ଭଲ ଲାଗିଲେ ଲାଗିବ ଦେଖିବା କଣ ହେଇଛି ଆଉ ଚାଲ ତୁ କହୁଛୁ ବୋଲି ଗୁଡେ କେବଳ ଶୁଣିବା ନହେଲେ ତାକୁ ଶୁଣିବା ଶୁଣ ଏଇ ମନେ ଅଛି ନା 3 ଜଣ ଫିଷ୍ଟ କରିଥିଲେ ହଁ ଇଏ ସେଦିନ ଟୁପି ଛାଡ଼ି ଦେଇକି ପଳେଇ ଆଇଲା ହଁ ଆମେ ଦିନ ରାତି ଅଧରେ ଗଲୁ କେତେବେଳେ କଣ ହଜଉଛୁ କେତେବେଳେ ଟୋପି ହଜଉଛୁ କେତେବେଳେ ଏକୁ ହଜଉଛୁ କେତେବେଳେ ତୁ ବି ହଜିଯିବୁ ଯାଇକି ଯିବା ତାହେଲେ ଖୁଦ ଆଉ କଣ କରିବା ଆଉ ଗୋଟେ କାମ କର ମୁଁ ଏପଟକୁ ଯାଉଛି ତୁ ସେପଟକୁ ଯା ଚମକେଇ ଦେଲୁ ଟୋପି ପାଇଗଲୁ ଟୋପିଟା ତ ପାଇଗଲୁ ଚାଲ ଦେଖିବା ଯୋଉଠି ମାଚିସ୍ ପଡିଥିବ ଟିକେ ନେଇକି ଛକରେ ଟିକେ ଜାଳିକି ସେକି ହବା ଦୀପୁ ଦୀପୁ ଯଦି ସେଦିନ ମୁଁ ଦୀପୁକୁ ନ ଦେଖିଥାନ୍ତି ବୋଧେ ତା ଜୀବନଟା ଚାଲି ଯାଇଥାନ୍ତା ଆଉ ଚାଲ ଗୁଡେ ଟିକେ ଏକ ଯିବା ହଁ ମୁଁ ଯିବି ନାଇଁ ତୁ ଯା ହଁ କହୁଛ ଯା ତା ସାଙ୍ଗର ନା ଡରେ ମରେ ଦଉଛି ଗୁଡୁ ଏଇଟା ଖାଲି ଫୋନଟା ଉଠା ଟିକେ ହ୍ୟାଲୋ ହଁ ଏଇ ଛକରେ ହଁ ଦେଖିବା ତାହେଲେ ଏଠି ତାହେଲେ କିଏ ବୁଝୁ ଚାଲୁନି ଦେଖିବା ରାଉତ ତମେ ଜଣେ ଗଲ ତମ ସାଙ୍ଗରେ ସିଏ ଗଲା ଗୁଡୁ ଦେଖିନି ଭିଡିଓଟା ଏ ରବି ଦେଖିନେ କଣ ଏ ମନ କରନି ଦଇତାରି ଏ ଅବୁଝା ମାଟାର ଅଳି ତମେ ପୂରଣ କର ନା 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 କାହିଁକି ନା କଣ ଭିଡିଓର ଅଛି କୁଆଡେ ଗଲା ସିଏ ତ ୟା ପାଖରେ ବସିଥିଲା ହଁ ବା ସିଏ କଣ ନାଇଁ ଏଇଠି ଟୋଟାଲି ପଛକୁ ହେଲା ଆବେ ବାଳା ଦୌଡ ବେ ଆରେ ଆରେ କଣ ହେଇଛି କଣ ଦୌଡ଼ି ଆସିଛ ସବୁ କଣ ପର କଥା ଚାଲ ଚାଲ ଚାଲ